ଆଜି ହେଉଛି ଆଇରନ୍ ମ୍ୟାନ୍ ଅର୍ଥାତ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ। ଏ ନେଇ ଭାରତ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଆସନ୍ତାକାଲି ତାଙ୍କ ଜନ୍ମଦିନ ଅବସରରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା ଚିତ୍ରକଳା ତିଆରି କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1875 ଅକ୍ଟୋବର 31ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ମୃତିରେ ଭାରତ ସରକାର 31 ଅକ୍ଟୋବରକୁ ଜାତୀୟ ଏକତା ଦିବସ ଭାବେ ପାଳନ କରୁଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।